ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ଓଡ଼ିଶା ପରିକ୍ରମା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଦୋଳ ଗ୍ରାମରୁ ଆରମ୍ଭ ହୋଇଛି ସତ୍ୟବ୍ରତଙ୍କ ସଂଗ୍ରାମୀ ପଦଯାତ୍ରା। ଏହି କ୍ରମରେ ସେ ଆଜି ମୁଣିଗୁଡ଼ା ବ୍ଲକରେ ପହଞ୍ଚିଥିଲେ। ସତ୍ୟବ୍ରତଙ୍କ ଜାତିପ୍ରୀତି ତାଙ୍କର ଏକନିଷ୍ଠ ମୂଳ ଲକ୍ଷ୍ୟ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ। ଏଣୁ ସେ ଗତବର୍ଷ ଜୁଲାଇ ମାସ 10 ତାରିଖଠାରୁ ଘରୁ ବାହାରି ଯାଜପୁର ଜିଲ୍ଲା ବଡ଼ଚଣାରୁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 19 ଜିଲ୍ଲାର 198 ବ୍ଲକରେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଇବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପତ୍ର ମାଧ୍ୟମରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ମହାନଦୀ ଜଳ ବିବାଦର ସମାଧାନ, କୋଲାଭରମ୍ ପ୍ରକଳ୍ପ ପାଇଁ ମାଲକାନଗିରିର ଆଦିବାସୀଙ୍କ ବାସଚ୍ୟୁତ ହେବାକୁ ଥିବାରୁ ତାହା ବନ୍ଦ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ସତ୍ୟବ୍ରତଙ୍କ ଏକନିଷ୍ଠ ସାଧନା ଓ ଲକ୍ଷ୍ୟକୁ ଖରା, ବର୍ଷା ଓ ଶୀତ ବାଧା ଦେଉଥିଲେ ମଧ୍ୟ ସେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛନ୍ତି। ସତ୍ୟବ୍ରତ ମୁନିଗୁଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳର ସାମାଜିକ କାର୍ଯ୍ୟକର୍ତ୍ତା ହାତୀପଣ୍ଡା, ଲାଡ଼ିଶଙ୍କର ରାଓ, କ୍ଷମାସାଗର ଦାସ, ସୂର୍ଯ୍ୟକାନ୍ତ ବେହେରା ଓ ମୁନିଗୁଡ଼ା ବିକାଶ ପରିଷଦର ସମ୍ପାଦକ ସୁଧାକର ମହାରଣା ପ୍ରମୁଖ ତାଙ୍କୁ ସ୍ୱାଗତ କରି ଆଣିଥିଲେ। ପରେ ସତ୍ୟବ୍ରତ ବିଡ଼ିଓଙ୍କ ଅନୁପସ୍ଥିତିରେ ବ୍ଲକ ଆକାଉଣ୍ଟ ଅଫିସର ଶ୍ରୀଯୁକ୍ତ ବିଜୟ କୁମାର ବେବର୍ତ୍ତାଙ୍କୁ ସ୍ମାରକପତ୍ର ପ୍ରଦାନ କରି ମୁନିଗୁଡ଼ାର ଯାତ୍ରା ଶେଷ କରିଥିଲେ। ସତ୍ୟବ୍ରତଙ୍କ ସତ୍ୟନିଷ୍ଠ ଉତ୍କଳୀୟ ପ୍ରୀତି ଆଉ ତାଙ୍କର ମାଟି ପ୍ରତି ମମତା ଆଜି ତାଙ୍କୁ ଅନ୍ୟାନ୍ୟ କରିଦେଇଛି। ତାଙ୍କ ମହତ ଆଶା ଆଉ ଲକ୍ଷ୍ୟ ମଧ୍ୟରେ ଓଡ଼ିଶା ଭାଗ୍ୟ ପରିବର୍ତ୍ତନର କ୍ଷୀଣ ଆଲୋକ ସେଠାଟି ସଭିଙ୍କ ପଥ ପ୍ରଦର୍ଶକ ହେଉ। ଓଡ଼ିଶାଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ସହ ଅନ୍ୟ ଦୁଇ ଦାବି ଯଥାଶୀଘ୍ର ପୂର୍ଣ୍ଣ ହେଉ, ଏହା ଏହି ମୁନିଗୁଡ଼ାବାସୀଙ୍କ ସଦିଚ୍ଛା ବୋଲି ଶ୍ରୀଯୁକ୍ତ ହାତୀପଣ୍ଡା ସତ୍ୟବ୍ରତଙ୍କୁ ବିଦାୟ ସମୟରେ କହିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।